ସାରା ଯାଜପୁର ଜିଲ୍ଲାର ବହୁ ଓକିଲଙ୍କୁ କେଉଁଝରର ବହୁ ଓକିଲଙ୍କୁ ଏକାଠି କରି ଆଜି ଉତ୍କଳ ଗୌର ମଧୁସୂଦନଙ୍କର 140ତମ ଜୟନ୍ତୀ ପାଳନ କରିଛନ୍ତି। ମୁଁ ଦେଖୁଛି ଆଜି ଓକିଲ ଏଇ ଅନୁଷ୍ଠାନ ମଧୁବାବୁଙ୍କ ଜୟନ୍ତୀ ପାଳନ ଉତ୍ସବରେ ଓକିଲମାନଙ୍କ ଭିତରେ ଗୋଟେ ଏକତା ଆଣିବା ପାଇଁ ଅନବଦ୍ୟ ଏକତା ଆଣିବା ପାଇଁ ଟ୍ୟାକ୍ସ ବାର ଅସୁଧନ ପ୍ରୟାସ କରିଛି। ଯଥାର୍ଥରେ ଯେଉଁ ମହାନ ମଣିଷମାନେ ଜାତି ପାଇଁ ଦେଶ ପାଇଁ ସମାଜ ପାଇଁ ଅବଦାନ ଦେଇଯାଇଛନ୍ତି, ବିଶେଷ କରି ମଧୁବାବୁ ଆଜି ଯେ ଓଡ଼ିଶା ପ୍ରଦେଶ ସ୍ୱତନ୍ତ୍ର ପ୍ରଦେଶ ହେଇଛି, ଓଡ଼ିଆ ଭାଷା ସ୍ୱତନ୍ତ୍ର ଭାଷାର ମାନ୍ୟତା ପାଇଛି, ଇଏ ମଧୁବାବୁଙ୍କର ଅବଦାନ ଅନେକ ଥିଲା। ଆମେ ଯେପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟ ରହିଛି ଆମେ ସେମାନଙ୍କୁ ଭୁଲି ପାରିବା ନାହିଁ। ଯଥାର୍ଥ ଆଜି ଦିନରେ ତାଙ୍କର ଅମରାତ୍ମା ପ୍ରତି ସମ୍ମାନ ପ୍ରଦର୍ଶନ କରାଯାଇଛି। ମୋର ଆନନ୍ଦିତ ବହୁ ସଂଖ୍ୟାରେ ଓକିଲମାନେ ଯୋଗଦାନ କରିଛନ୍ତି ଏକ ମହାନ ମଣିଷକୁ ସମ୍ମାନ ଦେବା ପାଇଁ, ମଧୁସୂଦନଙ୍କୁ ସମ୍ମାନ ଦେବା ପାଇଁ। ଏ ଯେଉଁ ସମାବେଶ ମଧୁବାବୁଙ୍କୁ ମନେ ପକାଇବା ପାଇଁ, ତା ସାଙ୍ଗରେ ମଧ୍ୟ ମନରେ ପକାଉଛୁ ଉତ୍କଳ ସମ୍ମିଳନୀ ଗଢ଼ା ଯାଇଥିଲା ମଧୁବାବୁଙ୍କ ସଭାପତିତ୍ୱରେ, ଯେଉଁ ସମ୍ମିଳନୀ ଓଡ଼ିଶା ଭାଷା ଭିତ୍ତିକ ଓଡ଼ିଶା ରାଜ୍ୟକୁ ଜନ୍ମ ଦେଇଥିଲା। ଇଏ ଆଲୋଚନା ପ୍ରସଙ୍ଗରେ ଭାଷା କଥା ବି ଆଲୋଚନା କରାଯାଉଛି, ଭାଷା ସୁରକ୍ଷିତ ହେବା ଦରକାର, ଭାଷା ସମୃଦ୍ଧ ହେବା ଦରକାର, ବୁଦ୍ଧିମନ୍ତ ହେବା ଦରକାର, ଉଚ୍ଚିମନ୍ତ ହେବା ଦରକାର। ସବୁ ଓଡ଼ିଆମାନଙ୍କୁ ବି ଡାକରା ଦିଆଯାଉଛି, ନିଜ ଭାଷାକୁ ଭୁଲ ନା, ନିଜ ବୋଉକୁ ଭୁଲ ନା, ନିଜ ସଂସ୍କୃତିକୁ ଭୁଲ ନା, ନିଜ କଳାକୁ ଭୁଲ ନା।